କାଲି ରଜ ଅଛି ଆମ ଓଡ଼ିଆମାନଙ୍କର ପର୍ବ ତ ରଜର ଫାର୍ଷ୍ଟ ଦିନଟା ମାନେ ଗୋଟେ ଦିନ ଆଗରୁ ସଜବାଜ ହୁଏ ତ ମୋତେ ମୋର ଛୁଆଦିନ କଥା ମନେ ପଡ଼ିଗଲା ଛୁଆଦିନରେ ଆମେ ଆଗରୁ ତ ଡ୍ରେସ୍ କିଣି ସାରିଥିଲୁ ରଜ ପାଇଁ ସପିଂ ସରିଯାଉଥିଲା କିନ୍ତୁ ଗୋଟେ ଦିନ ଆଗରୁ ଆମ ମା ଆମକୁ ନେଲ୍ ପଲିସ୍ ଲଗାଇ ଦେଉଥିଲେ ଆଉ ନେଲ୍ ପଲିସ୍ରେ ଯେଉଁ ଟୁପ୍ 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 ଦିଅନ୍ତିନି କି ଛୁଆମାନେ ଯେଉଁ ଲଗାନ୍ତି ସେମିତି ଲଗାଇ ଦେଉଥିଲେ ତା ଆଗ ଦିନରୁ ବିନ୍ଦି ଲଗାଇ ଦେଉଥିଲେ ଯେଉଁ ସିଙ୍ଗାର ରେଡ୍ ଆଉ ହ୍ୱାଇଟ୍ କଲର୍ର ସିଙ୍ଗାର ନୂଆ କିଣା ହେଉଥିଲା ଆମ ମା ବଢ଼ିଆ ସେ ଚନ୍ଦନରେ ପୁରା ଲଗାଇ ଦେଉଥିଲେ ସିଙ୍ଗାର ଆଉ ବଢ଼ିଆ ଲାଗୁଥିଲା ତ ଆଜି ଦିନରେ ଛୋଟ ଛୁଆଙ୍କୁ ଦେଖିଲେ ସେଇ ପିଲାବେଳର ରଜ କଥା ମନେ ପଡ଼ିଯାଏ ତ ଏଠି ଆମେ ଯେଉଁ ଡିପାର୍ଟମେଣ୍ଟରେ ରହୁଛୁ ସେଠି ବି ଛୋଟ ଛୋଟ ଝିଅ ଛୁଆମାନେ ବହୁତ ସାରା ଅଛନ୍ତି ମ୍ୟାକ୍ସିମମ୍ ଝିଅମାନେ ଅଛନ୍ତି ତ ସେମାନେ ବି ରଜର ପ୍ରିପାରେସନ୍ କାଲିଠୁ କରିସାରିଲେଣି ସେମାନେ ରଜ ପାଇଁ ତ ବହୁତ ଖୁସି ଲାଗେ ରଜ ଆସିଲେ 7 ଦିନ ଆଗରୁ ଆମର ସପିଂ ଷ୍ଟାର୍ଟ ହେଇଯାଉଥିଲା ଆଉ ରଜ ଆଗ ଦିନ ତ ସଜବାଜ ହେଉଥିଲା ତାପରେ ପହିଲି ରଜ ମଝି ରଜ ଆଉ ଶେଷ ରଜ ହେଉଥିଲା ତାପରେ ବସୁମତୀ ସ୍ନାନ ହେଉଥିଲା ଆମ କଟକ ସାଇଡ଼୍ରେ ଆଈଙ୍କ ଘର ତ ଆଈ ବହୁତ ପୁରା ନିୟମ ନିଷ୍ଠାରେ ପାଳନ କରୁଥିଲେ ରଜ ଆଉ ସକାଳୁ ଇୟରିଂସଟା ବି ମୁଁ ଶାଢ଼ୀ ସାଙ୍ଗରେ ମ୍ୟାଚିଂ କରିକିରି ପିନ୍ଧେ ସବୁ ମୋ ପାଖରେ ମ୍ୟାକ୍ସିମମ୍ ଆପଣମାନେ ଦେଖୁଥିବେ ରେଡ୍ ରହି ରେଡ୍ ନହେଲେ ମେରୁନ୍
साड़ी ड्रेस संगे मैचिंग करी कि ऑरेंज और पिंक कलर रा ये फ्लावर टा मते भल लगे लास्ट टाइम मो भाई रो मैरिज रे मु नहीं थिली पछ आड़े जोड़ा करी कि लगे थिली मो साड़ी मैचिंग रो आ देखो देखो ये गोटे रबर बैंड आसीगला एटा भी बहुत क्यूट लगे एटा भी रेड कलर मो दीदी दे थिला एटा भी गोटे शंखा एटा अक्षय तृतीया दिन आम घरे मते गिफ्ट करी थिले एटा मु रेगुलर यूज करे ये गुड़ा मोर सुना कलेक्शन गुड़ा ये मझीटा काड़ाटा सुनार ए साइड दुईटा चूड़ एटा भी चूड़ आ एटा बड़ा आउ भी अच्छी संखा गुड़ा मु से गुड़ा आउ एबे देखेनी डेली यूज संखा एतकीटा मु पार्टी फंक्शन रे पिंधे घरे रेगुलरली एते पिंधेनी आपणमानंकु मोर ऑर्नामेंट्स कलेक्शन केमती लागिला जणैबे आउ मो चैनल को जो माने भी एबे जाय सब्सक्राइब करून करि नाहंती खाली सेमती वीडियो देखु चंती प्लीज मो चैनल को सब्सक्राइब करिबे रहुछी।